ସ୍ୱାଧୀନତା ପରଠାରୁ 1961ରେ ସିମୁଳିଆ ଖଇରା ବିଧାନସଭା ଦେଖିଥିଲା ପ୍ରଥମ ନିର୍ବାଚନ। ଯଦିଓ ସେ ସମୟରେ ଏହା ଏକ ସଂରକ୍ଷିତ ଆସନ ହୋଇ ରହିଥିଲା, କିନ୍ତୁ 1974 ପରେ ଏହାକୁ ଅଣସଂରକ୍ଷିତ ଆସନ ଭାବେ ଘୋଷଣା କରାଗଲା। 1961ରୁ 2019 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି 14ଟି ନିର୍ବାଚନ। ତେବେ ଆସନ୍ତୁ ଜାଣିବା କେମିତି ରହିଥିଲା ଏହି ନିର୍ବାଚନର ଫଳାଫଳ। ପ୍ରଥମେ 1961ରେ ବିଜୟୀ ହୋଇଥିଲେ ଏଠାରୁ ଭାଗୀରଥୀ ଦାସ। ଏହା ପରଠାରୁ ଯଦି କହିବା ତେବେ ଲଗାତାର ଭାବେ ଉତ୍ସବ ଜେନା 1967ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ଚିନ୍ତାମଣି ଜେନା 1971 ନିର୍ବାଚନରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଶୈଲେନ ମହାପାତ୍ର 1974ରେ ବିଧାୟକ ଭାବେ ରହିଥିଲେ। ଏହାପରେ ଗୋପୀନାଥ ଦାସ 1977ରେ, 1980ରେ ପରଶୁରାମ ପାଣିଗ୍ରାହୀ, ପଦ୍ମଲୋଚନ ପଣ୍ଡା 1985, ପରଶୁରାମ ପାଣିଗ୍ରାହୀ 1990, ପଦ୍ମଲୋଚନ ପଣ୍ଡା 1995, ପରଶୁରାମ ପାଣିଗ୍ରାହୀ 2000 ନିର୍ବାଚନରେ, ପଦ୍ମଲୋଚନ ପଣ୍ଡା 2004 ନିର୍ବାଚନରେ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରଶୁରାମ ପାଣିଗ୍ରାହୀ ଏହାପରେ 2009 ନିର୍ବାଚନରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2014 ଏବଂ 2019ରେ ଲଗାତାର ଦୁଇଥର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତେବେ ବର୍ତ୍ତମାନ ସମୟ 2024 ନିର୍ବାଚନର, ଆଉ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ବିଜେଡ଼ିର ଟାଣୁଆ ନେତା ଶଶି ସାହୁଙ୍କ ପତ୍ନୀ ସୁଭାସିନୀ ସାହୁ, ବିଜେପିର ବରିଷ୍ଠ ତଥା ଟାଣୁଆ ନେତା ପଦ୍ମଲୋଚନ ପଣ୍ଡା ଏବଂ କଂଗ୍ରେସରୁ ହିମାଂଶୁ ବେହେରା। ତେବେ ଏହି ତ୍ରିମୁଖୀ ଲଢ଼େଇରେ ଏଥର ସିମୁଳିଆ ଆସନ କାହାର ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।